ଭାଇରସ ଓ କେମିକାଲକୁ ନେଇ ତିଆରି କରାଯାଇପାରେ ଜୈବିକ ଅସ୍ତ୍ର। ଜାତିସଂଘକୁ ଚେତାଇଲା ଭାରତ, ସାରା ବିଶ୍ୱକୁ ସତର୍କ ରହିବାର ଅଛି ଆବଶ୍ୟକତା। ଜୈବିକ ଅସ୍ତ୍ର ଯୋଗୁଁ ସାରା ବିଶ୍ୱ ପ୍ରତି ବିପଦର ସମ୍ଭାବନାକୁ ଆଖି ଆଗରେ ରଖି ଭାରତ ଜାତିସଂଘର ସମସ୍ତ ଦେଶକୁ ଚେତାଇଛି। ମିଳିତ ଜାତିସଂଘରେ ଭାରତର ପ୍ରତିନିଧି ଏ ଅମରନାଥ କହିଛନ୍ତି ଯେ ଭାଇରସ ଓ କେମିକାଲକୁ ଜୈବିକ ଅସ୍ତ୍ର ଭାବେ ବ୍ୟବହାର କରାଯାଇପାରେ। ଏହା ଆତଙ୍କବାଦୀମାନଙ୍କ ହାତକୁ ମଧ୍ୟ ଚାଲିଯାଇପାରେ, ତେଣୁ ଅନ୍ତର୍ଜାତୀୟ ସମୁଦାୟକୁ ସମୟ ଥାଇ ଏହାର ସମାଧାନର ରାସ୍ତା ଖୋଜିବାକୁ ପଡ଼ିବ। ସେ କହିଛନ୍ତି ଯେ ଗଣବିଧ୍ୱଂସକାରୀ ଅସ୍ତ୍ରଶସ୍ତ୍ର ଅର୍ଥାତ୍ ୱେପନ୍ସ ଅଫ୍ ମାସ୍ ଡିଷ୍ଟ୍ରକ୍ସନ୍ ଯଦି ଆତଙ୍କବାଦୀଙ୍କ ହାତରେ ପଡ଼ିଯାଏ, ତେବେ ଏହା ସାରା ବିଶ୍ୱର ଶାନ୍ତି ଓ ସୁରକ୍ଷା ପାଇଁ ଏକ ଗୁରୁତର ସଙ୍କଟ ଉତ୍ପନ୍ନ କରିପାରେ। ଭାରତୀୟ ପ୍ରତିନିଧି ଅମରନାଥ ଜାତିସଂଘ ସୁରକ୍ଷା ପରିଷଦର ରେଜୁଲେସନ 1540 ସମିତିର ଏକ ଅଧିବେଶନକୁ ସମ୍ବୋଧିତ କରି ଏହା କହିଛନ୍ତି। ସେ କହିଛନ୍ତି ଯେ ଅନ୍ତର୍ଜାତୀୟ କମ୍ୟୁନିଟିକୁ ଜୈବିକ ଅସ୍ତ୍ରଶସ୍ତ୍ର ବଢ଼ିବାର ଆଶଙ୍କା ଉପରେ ଅତ୍ୟଧିକ ଧ୍ୟାନ ଦେବା ଆବଶ୍ୟକ। କ୍ଷେପଣାସ୍ତ୍ର ଓ ମାନବବିହୀନ ଜାହାଜ ପ୍ରଣାଳୀ ଭଳି ପ୍ରଣାଳୀଗୁଡ଼ିକ ଆତଙ୍କବାଦୀମାନଙ୍କ ହାତରେ ଲାଗିଲେ ଗଣବିଧ୍ୱଂସକାରୀ ଅସ୍ତ୍ରଶସ୍ତ୍ରର ବ୍ୟବହାର ବିପଦ ଆହୁରି ବିପୁଳ ମାତ୍ରାରେ ବଢ଼ିଯିବ। ସେ କହିଛନ୍ତି ଯେ କରୋନା କାଳରେ କେମିଷ୍ଟ୍ରି ଓ ବାୟୋଲୋଜିର ପ୍ରଗତି ସହିତ ଭାଇରସ ଓ କେମିକାଲ ଅସ୍ତ୍ରଶସ୍ତ୍ର ରୂପରେ ଅପବ୍ୟବହାରର ବିପଦ ମଧ୍ୟ ବଢ଼ିଯାଇଛି, ତେଣୁ ଏ ପ୍ରସଙ୍ଗକୁ ନେଇ ଅତ୍ୟନ୍ତ ଗୁରୁତ୍ୱର ସହ ଆଲୋଚନା କରାଯିବାର ଆବଶ୍ୟକତା ରହିଛି। ଏବେ ଆମେ ଜାଣିବା ଯେ ରେଜୁଲେସନ 1540 କ'ଣ। ଜାତିସଂଘ ନିରାପତ୍ତା ପରିଷଦ 2004 ମସିହାରେ ରେଜୁଲେସନ 1540 ଆପଣାଇଥିଲା। ରେଜୁଲେସନ 1540ରେ ଆତଙ୍କବାଦୀ ଓ ଆତଙ୍କବାଦୀ ସଙ୍ଗଠନଗୁଡ଼ିକ ସରକାର ବାହାରେ ରହିଥିବା ସେହି ପ୍ରମୁଖ ତତ୍ତ୍ୱ ରୂପେ ଚିହ୍ନଟ କରାଯାଇଥାଏ ଯିଏ ସାମୂହିକ ବିନାଶର ଅସ୍ତ୍ରଶସ୍ତ୍ର ଓ ଏହାର ଯୋଗାଣର ସାଧନ ବ୍ୟବହାର କରିପାରନ୍ତି। ଏହି ପ୍ରସ୍ତାବ ଅନୁସାରେ ସମସ୍ତ ଦେଶ ଆତଙ୍କବାଦୀ ଉଦ୍ଦେଶ୍ୟରେ ପ୍ରେରିତ ଲୋକମାନଙ୍କୁ ବା ସଙ୍ଗଠନକୁ କୌଣସି ପ୍ରକାର ସମର୍ଥନ ଦେବେ ନାହିଁ। ଜାତିସଂଘରେ ଭାରତର ପ୍ରତିନିଧି ଅମରନାଥ କହିଛନ୍ତି ଯେ ଭାରତ ରେଜୁଲେସନ 1540ର ବ୍ୟବସ୍ଥାକୁ ସୁଚାରୁ ରୂପେ ଲାଗୁ କରିବା ପାଇଁ ଏକ ଶକ୍ତିଶାଳୀ ଆଇନ ଆଧାରିତ ରାଷ୍ଟ୍ରୀୟ ପ୍ରଣାଳୀ ସ୍ଥାପିତ କରିଛି। ଆମ ଦେଶ ବେଆଇନ କାର୍ଯ୍ୟକଳାପରେ ଜଡ଼ିତ ସମୂହଗୁଡ଼ିକ ଗଣବିଧ୍ୱଂସକାରୀ ଅସ୍ତ୍ରଶସ୍ତ୍ର ହାସଲ କରିବାକୁ ରୋକିବା ପାଇଁ ବିଭିନ୍ନ ବୈଶ୍ୱିକ ଏଜେନ୍ସିମାନଙ୍କ ସହ ସହଯୋଗ ଓ ସମନ୍ୱୟକୁ ସମର୍ଥନ କରେ। ବ୍ୟୁରୋ ଇନପୁଟ୍ ସହ ବନ୍ଦନା ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।